ଗୋଟେ ଥର ଜଣେ ସାର୍ କ୍ଲାସକୁ ଆସିଲେ ଆଉ ଚକ୍ ନେଇକରି ବୋର୍ଡ ଉପରେ 2 କପଣିକିଆ ଲେଖିବାକୁ ଲାଗିଲେ। 2 କେ 2, 2 ଦୁଗୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଶହ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18। ସାର୍ ଜଣଙ୍କ 18 ଜାଗାରେ 19 ଲେଖିଦେଲେ। କଣ କଲେ? 18 ଜାଗାରେ 19 ଲେଖିଦେଲେ। ଆଉ 2 ଦଶା 20 ଲେଖିକରି ଯେମିତି ପିଲାମାନଙ୍କ ଆଡକୁ ମୋଡ଼ିଲେ ତ ପିଲାମାନେ ହସୁଥିଲେ। ସାର୍ ଜଣଙ୍କ ପଚାରିଲେ, କଣ ହେଲା, କଣ ପାଇଁ ହସୁଛ? ପିଲାମାନେ କହିଲେ କି ସାର୍, 2 ନୂଆ 18 ହୁଏ, ଆଉ ଆପଣ 18 ଜାଗାରେ 19 ଲେଖିଦେଇଛନ୍ତି, ଆପଣଙ୍କୁ ତ 2 କପଣିକିଆ ବି ଆସେ ନାହିଁ। ସାର୍ ଜଣଙ୍କ ହସିଲେ ଆଉ କହିଲେ, ମୁଁ ଏଟା ଜାଣିଶୁଣି କରି ଲେଖିଛି। ମୁଁ ଏଇ 2 କପଣିକିଆରେ 9ଟା ଜାଗାରେ ଠିକ ଲେଖିଲି। କଣ କହିଲେ? ମୁଁ 9ଟା ଜାଗାରେ ଠିକ ଲେଖିଲି, ତୁମକୁ ସେଟା ଦେଖାଗଲା ନାହିଁ। ଆଉ ମୁଁ ଗୋଟିଏ ଜାଗାରେ ଭୁଲ କଣ କରିଦେଲି, ସମସ୍ତଙ୍କୁ ସମସ୍ତେ ମତେ କହିବାକୁ ଲାଗିଲେ। ମୁଁ 9ଟା ଜାଗାରେ ଠିକ ଲେଖିଲି, କୌଣସି ପିଲା ଉଠିକରି ମତେ ଏଇଆ କହିଲେ ନାହିଁ କି ସାର୍ ଆପଣ 9ଟା ଜାଗାରେ ଠିକ ଲେଖିଛନ୍ତି। ସମସ୍ତଙ୍କୁ ସମସ୍ତେ ମତେ ଭୁଲ ବୋଲି କହିଲ। ଦୁନିଆ ବି ଠିକ ସେମିତି ଆମ ସହ କରେ। ଆମ ଭିତରେ ଚାହି କେତେ ବି ଭଲ ଥାଉ, ଦୁନିଆ ଆମର ଭଲ ଗୁଣକୁ ଦେଖେ ନାହିଁ, ବରଂ ଆମ ଭିତରୁ ଭୁଲ ଗୁଡ଼ିକୁ କାଢେ। ଏ ଦୁନିଆ ଭୁଲ ହିଁ କାଢିବ, କିନ୍ତୁ ଆପଣଙ୍କୁ ହାର ମାନି କରି ବସିବାର ନାହିଁ। ଆପଣଙ୍କୁ ଆଗକୁ ବଢିବାର ଅଛି। ଭଲ ଭଲ ଟାଇମରେ ଆମ ଭିତରୁ 2ଟି ମଣିଷ ବାହାରି କରି ଆସେ। ଯେତେବେଳେ କୌଣସି ମଣିଷ ଆମର ଭୁଲ କାଢେ ତ ଆମ ଭିତରୁ 2ଟି ମଣିଷ ବାହାରି କରି ଆସେ। ପ୍ରଥମେ ସିଏ ଯିଏ ଲୋକଙ୍କ କଥା ଶୁଣିକରି ହାର ମାନି କରି ବସିଯାଏ, ଆଉ ଦ୍ୱିତୀୟରେ ସିଏ ଯିଏ କଢା ଯାଇଥିବା ଭୁଲକୁ ସୁଧାରି କରି ଆଗକୁ ବଢିଯାଏ। କିଏ କହେ କି ତୁ ଏଟା ଏମିତି କଲୁ ନାହିଁ, ସେ ତାକୁ ସୁଧାରିଥାଏ। କେହି କହେ କି ତୁ ସେଟା କଲୁ ନାହିଁ, ସେ ତାକୁ ବି ସୁଧାରି ନିଏ। ଆଉ ଏମିତି ସୁଧାରି କରି କରି ତ ପୁଣି ସେ ଗୋଟେ ଦିନ ଏମିତି କିଛି କରିଦିଏ କି ଭୁଲ କାଢୁଥିବା ଲୋକ ବହୁତ କମ ଆଉ ଭଲ କାଢୁଥିବା ଲୋକ ବହୁତ ଅଧିକ ହୋଇଯାଆନ୍ତି। ଆଉ ସାଙ୍ଗମାନେ, ମୁଁ ଜାଣିଛି ଆଜିର କାହାଣୀଟି ବହୁତ ଛୋଟିଆ ଅଟେ। କଣ ପାଇଁ ନା କିଛି ଟେକ୍ନିକାଲ ଇସ୍ୟୁ ଯୋଗୁଁ ମୁଁ ଭିଡ଼ିଓ ଇନପୁଟ କରିପାରୁନାହିଁ, ତ ନ ଚାହିଁକି ବି ମୋତେ ଭିଡ଼ିଓର ଲେନ୍ଥ ଏତିକି ହିଁ ରଖିବାକୁ ପଡୁଛି। ଆଶା କରୁଛି ଆପଣ ସିଚୁଏସନ ବୁଝିପାରୁଥିବେ। ଆଉ ହଁ ସାଙ୍ଗମାନେ, ମୁଁ ଆଜି ଆଉ ଗୋଟେ କଥା ନିହାତି ଭାବରେ କହିବାକୁ ଚାହିଁବି କି ଆପଣଙ୍କର ନିଜର channel I like to story ଓଡ଼ିଆକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ ଅଟେ। ଏଇଭଳି ଯଦି ଆମ ଚ୍ୟାନେଲକୁ ଭଲ ପାଇବା ଦେଇ ରହୁଥିବେ, ତାହେଲେ ଆମେ ଦିନକୁ ଦିନ ଆହୁରି ନ୍ୟୁ ଇମ୍ପ୍ରୁଭମେଣ୍ଟ ଆଣିବୁ। ତ ଯଦି ଆପଣ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠେଇବାକୁ ଚାହାନ୍ତି, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ୟୁଟ୍ୟୁବ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତ ମୁଁ ମିଶୁଛି ଆପଣଙ୍କ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। Wish you all the best.